ଦେଖନ୍ତୁ ଆଜି ଆମର କିର୍ମିରାର ଅନାସ୍ଥା ପ୍ରସ୍ତାବର ଆଜି ଭୋଟିଂ ଥିଲା 10:30 କିନ୍ତୁ ରାତି 1 ବଜେ ଯାଇକି ଝାରସୁଗୁଡ଼ାର ଯେଉଁ ସ୍ଥାନୀୟ ପୁଲିସ ଅଛନ୍ତି ଏସପି ସାର୍ଙ୍କ ଅର୍ଡ଼ରରେ ସେମାନେ ଯାଇକି ସେଠି ଆମ ଲୋକଙ୍କୁ ଡିଟେନ୍ କରିଥିଲେ। ଡିଟେନ୍ କରିଲା ପରେ ତାପରେ ସେମାନେ ତାକୁ ଛତିଶଗଡ଼ ପୁଲିସକୁ ତାଙ୍କୁ ହ୍ୟାଣ୍ଡଓଭର କରିଦେଲେ। ତାପରେ ମୋ ଭାଇ ଯେତେବେଳେ ତାଙ୍କର ସୁବିଧା ଅସୁବିଧା ବୁଝିବାକୁ ଯାଇଥିଲା ବିଶାଲ କୁମାର ଦାସକୁ ବି ସେଠି ଡିଟେନ୍ କରାହେଇଛି ରାତି 1 ବଜୁ ଏବେ ପର୍ଯ୍ୟନ୍ତ। ଏବଂ ଏହା ନିଶ୍ଚିତ ଭାବରେ ଦର୍ଶାଉଛି ଯେ ବିଜେପି କେତେ ଡରୁଆ ପାର୍ଟି। ସେମାନେ ଜାଣିଛନ୍ତି ଯେ ସେମାନେ ଭୋଟରେ ହାରିବେ ଏବଂ ଆଜି ସେଥିପାଇଁ ତାଙ୍କୁ ଯେତେବେଳେ ସେମାନେ ଭୋଟରେ ହରାଇ ପାରିଲେ ନାହିଁ ଆଜି ତାଙ୍କୁ ପୁଲିସର ଭୟରେ ତାଙ୍କୁ ଡିଟେନ୍ କରାଯାଉଛି, ଗଣତନ୍ତ୍ରର ହତ୍ୟା କରାଯାଉଛି। ଏବଂ ମୁଁ କହିବି ଯେ ନିଶ୍ଚିତ ଭାବରେ ବହୁତ ଆଇ ଏମ୍ ଫିଲିଂ ଭେରି ସରି ଫର୍ ଦ ପୁଲିସ ଡିପାର୍ଟମେଣ୍ଟ ଅଲସୋ। ମାନେ ଯୋଉପରି ଭାବରେ ସେମାନେ ଗୋଟେ ବିଜେପିର ଚମଚା ଭଳିଆ କାମ କରୁଛନ୍ତି, ମୁଁ ମାନେ ମାନେ ମୁଁ ଭାବି ପାରୁନି ଯେ ଓଡ଼ିଶାର ଭବିଷ୍ୟତ କାହା ହାତରେ ଅଛି।